श्रीजगन्नाथाय नमः। ॐ श्रीजगन्नाथाय नमः। ତାଙ୍କର କିଛି କାମ କଷ୍ଟ ପରମାଣୁ ଦେବ ସେ 1800
ଯେତେବେଳେ ସେ ଧର୍ମ ମହାସଭାର ସବୁ ସବୁ ଧର୍ମର ସବୁ ଗ୍ରନ୍ଥ ଗୁଡାକ ସବୁ ସଜା ହେଇକି ରଖା ହେଇଥିଲା, ଆମ ଇଏ ହିନ୍ଦୁ ଧର୍ମ ପ୍ରତି ସେମାନଙ୍କର ଯୋଉ ଟିକେ ବିଦ୍ୱେଷାଭାବ ଥିଲା, ଆମର ସେ ଯୋଉ ଗୀତା ଭାଗବତ ତାକୁ ସେ ତଳେ ଧୋଇ ଦେଇଛନ୍ତି। ଆଜ୍ଞା ଆପଣ କହୁଛନ୍ତି ଆପଣଙ୍କ ଧର୍ମ ପର ଅମୁକ ସମୁକ ଏତେ କଥା ବଡ ବଡ କଥା କହିଲେ, ହେଲେ ଦେଖୁନାହାନ୍ତି ଏଠି ଯୋଉ ରଖାଯାଇଛି ଆପଣଙ୍କ ଧର୍ମ ଗ୍ରନ୍ଥ ପରା ଏଠି ତଳେ ଥୁଆ ହେଇଛି, ତା ଉପରେ ସବୁ ଜିନିଷ ଥୁଆ ହେଇଛି। ତୀକ୍ଷ୍ଣ ବୋଧି ସମ୍ପର୍ଣ୍ଣ ବିବେକାନନ୍ଦ ଉତ୍ତର ଦେଲେ, ଆଉ ପିଲାଦିନେ ଗୋଟେ କଥା କରୁଥିଲୁ ମନେ ପଡ଼ୁଛି, ନିକିତି ତୌଲ ସାନ ଗଡ଼କୁ ଭାରି ହୁଏ ଯେଉଁ ରହେ ପଢ଼ିଲେ, ନିକିତି ତୌଲ ସାନ ଗଡ଼କୁ ଭାରି ହୁଏ ଯେଉଁ ରହେ ତଳ, ଏତେ ସେ ବୁଝିଗଲେ ଏଇଟା ହଉଛି ଭାରି, ଏଇଟା ହଉଛି ଜ୍ଞାନର ଗ୍ରନ୍ଥାଗାର, ଜ୍ଞାନର ସାଗର, ତେଣୁ ଆକୁ ଉଠେଇବାକୁ କାହାର ଶକ୍ତି ଅଛି, ସେଇଥିପାଇଁ ସେ ତଳେ ରହିଲା, ବୁଦ୍ଧିଟା ଜିନିଷ ତଳେ ରହିବ।